ହେଇଛି? ଏଇଟା ଏଇ ଯେଉଁ ସୋଡ଼ା, ହଁ ଏଇଟା ହେଉଛି କେଉଁ କମ୍ପାନୀର ତା ଦେହରେ ଲେଖାଯାଇନି, କିନ୍ତୁ ଏଇ ସୋଡ଼ା ମୁଁ ପିଇ ସାରିଲା ପରେ ଏତିକି ଦେଖିନଥିଲି, ଦେଖିଲା ବେଳକୁ ଏଥିରେ ଗୋଟେ ରିଜେକ୍ଟ ଚାମଚଟେ ଅଛି, ଗୋଟେ ପୁରା ଡ୍ୟାମେଜ୍ ଅବସ୍ଥାରେ। ଏଇଟା ସୋଡ଼ା ଭିତରେ ଥିଲା, ଆଉ ତମେ ପିଇବା ପୂର୍ବରୁ ଥିଲା? ପୂର୍ବରୁ ଥିଲା ଏ ଭିତରେ। ତାପରେ ତମେ କେମିତି ଜାଣିଲ କେମିତି? ମୁଁ ଅନ୍ୟମନସ୍କ ଥିଲି, ପିଇ ଚାଲିଥିଲି, ସେତେବେଳେ ଦେଖିଲା ବେଳକୁ କେତେ ଅଛି ଭିତରେ ଦେଖାଗଲା। ତାପରେ ପୁଣି ଏଇଟା ଯୋଉ ଦୋକାନରୁ ଆଣିଥିଲ ସେ ଦୋକାନୀ କହିଲ? ସେ ଦୋକାନୀ କହିଲେ ଯେ ଦୋକାନ ଯାହାଠୁ ଆଣିଥିଲେ ସେ କଲ୍ କଲା ପରେ ସେ କିଛି ରେସ୍ପଣ୍ଡ କରୁନାହାନ୍ତି, ଯାଇପାରିବୁନି ଆମେ କ'ଣ ହେଇଛନ୍ତି, ମାନେ ଷ୍ଟ୍ରିକ୍ଟଲି ଡାଇରେକ୍ଟ ମନା କରିଦେଲେ? ଡାଇରେକ୍ଟ ମନା କରିଦେଲେ। ଆଚ୍ଛା ଏଇ କୋଉଟା କୋଉ କମ୍ପାନୀର ସୋଡ଼ା ଇଏ? ଏଇଟା ମିଷ୍ଟର ସୋଡ଼ା। କିଏ ଗୋଟେ ମିଷ୍ଟର ସୋଡ଼ା? ମିଷ୍ଟର ସୋଡ଼ା, ହଁ ମିଷ୍ଟର। ଏଇଟା କ'ଣ, ଏଇଟା ଆମର ଲୋକାଲ୍ ବ୍ରାଣ୍ଡ ନା କ'ଣ ଜାଣିଛ ତା ବିଷୟରେ? ଏଇଟା ଲୋକାଲି ତ ସବୁ ଜାଗାରେ ଏଇଟା ଆଭେଲେବୁଲ, ଟିକେ ଦୋକାନୀ ଗୋଟେକୁ ବୁଝିଦେଲେ ହବ ଏଇ କେଉଁ ଜାଗାରୁ ଏଇଟା ଆସୁଛି।